नमस्कार जय जगन्नाथ जय श्रीराम आपण सब केमी अच्छा आशा करुँचे दिल से भल थे देखिए आज महाप्रभु श्री जगन्नाथ आज बाहुड़ा से आम बाहर कानातुर मंदिर चेन्नई में प्रतिष्ठित होती जगन्नाथ मंदिर से बाहर सकाल सकाल ड्यूटी जाता ड्यूटी आसिक जल्दी बाहर आम कानातुर मंदिर जे कानातुर मंदिर बाटर कला आम माँ आम रूम पाखे मंदिर गोटे आज नुआ आरंभ है आम ठाकुर दर्शन कर बाहर कानातुर मंदिर कानातुर मंदिर भाई गला ट्राफिक जाम आम गोटे अटोरे बाहर जावाई सब भाई मैंने बाहरी गलु कानातुर मंदिर पाखा पहुँची गलु आस कानातुर मंदिर पाखे से पचारनी अल्प बट रहा आम लेट होगा सब पलि कहीं आसगला 4टा जाऊँगी पाख अधा बाटर अच्छी जाकि तुम देखा व्यू लोग प्राय भाई मैंने पलि कहीं देख आगुरी चल चली मुझे जल्दी जावाक पड़ो कहीं ठाकुर दर्शन कर अच्छी मुझे जाकि बहुत भीड़ अच्छी तो ट्रांस पाइला भगवान तो ट्रांस पाइला पड़ो मत आगर को भल लोक प्रबल अच्छे पलि अत टाइम आरंभ हो नाता मो ओडार देखा आप जमी देखा जगह ठाकुर जगन्नाथ फोटो बहुत सारा मंदिर भी ये मंदिर एमती घर बनई धन्यवाद आउटे बहुत घर भी होती जगह खाया भी खाद्य भी मानने रोसे भी आगे जाऊँ भोजन मतलब खाया रोसे कर कौन आइटम है खाया भी बढ़िया है ठाकुर पाखे मत
କୋଉଠି ଯିବ କ'ଣ କୁଆଡ଼େ ଗଲେ କ'ଣ ବନ୍ଧା ହେଲା ଆସୁନୁ ବା ଖାଇବା ହେଇଛି ସେଇ କଥା ଏଇଟା କୋଳି ଆମ୍ବ କୋଉଠି ହେଇଥିଲା କହୁଥିଲ ବା ଆମ୍ବ କୋଉଠି ହେଇଥିଲା ଜାଗାଟା ପୁରା ବଢିଆ ହେଇଛି ନାଇଁ ଜାଗାଟା ପୁରା ମସ୍ତ ହେଇଛି ଜାଗାଟା ସେ ମୂର୍ତ୍ତି ବନେଇଛନ୍ତି ଦେଖି ତ ଜାଗା ପୁରା ଫ୍ରେସ୍ ବଢିଆ ହେଇଛି ସବୁଆଡୁ ହଁ ଖାଇକି ଶୋଇବେ ଭଲ ପରେ ଏବେ ଯାଉଛି ବୁଲିବାକୁ ସମୁଦ୍ର ପାଖକୁ ଯାଇକି ମନ୍ଦିରରୁ ଜଷ୍ଟ ଅଳ୍ପ ବାଟ ଯାଇକି ଯେମିତି ପୁରୀରେ ଯେମିତି ମନ୍ଦିର ପାଖରେ ସମୁଦ୍ର ସେମିତି ଏଠି ବି ମନ୍ଦିର ପାଖରେ ସମୁଦ୍ର ଆଉ ସମୁଦ୍ର ଅଳ୍ପ ବାଟ ଏଇନେ ଟିକେ ଗରମ ହେଉଥିଲା ସେଥିପାଇଁ ଏଠି ଆଇନୁ କାରଣ ଲୋକ ଟିକେ ଗହଳି ଥିଲା ଏଠି ଆମେ ବୁଲି ସାଇନୁ ଠାକୁରଙ୍କ ଦର୍ଶନ କରିସାରିଲୁ ସେଥିପାଇଁ ପଳେଇନି ଟିକେ ସମୁଦ୍ର ବୁଲିବାକୁ କାହିଁକିନା ବହୁତ ଭାଇମାନେ ଆଇଛନ୍ତି ଆଉ ଆଗରେ ଭାଇମାନେ ଯାଉଛନ୍ତି ବଡ଼ ଭାଇମାନେ ମୁଁ ଏବେ ଯାଉଛି କିନ୍ତୁ ସମୁଦ୍ର ଟିକେ ବୁଲିମୁ ବୁଲି ସାରିଲା ପରେ ବାହାରି ମୁଁ ରୁମ୍କୁ ଯିବା ପାଇଁ କାହିଁକିନା ରୁମ୍ରେ ଗନେ ପୁଣି ରୋଷେଇ ବୋଷେଇ କାମ ଅଛି ରୋଷେଇ କରି ବହୁତ ଭଲ ଲାଗିଲା ମୋତେ କାହିଁକିନା ଏ ଜାଗା ଯାଉଛି ଧନ୍ୟବାଦ ଦେମି ଯିଏ ବନେଇଛନ୍ତି ଏଇ ଯେଉଁ ମନ୍ଦିର ଆଉ এই ପରିସ୍ଥିତି ବହୁତ ମାନେ ଏଇ ଜାଗାଟା ବହୁତ ଖୁସି ଲାଗୁଛି ମୋତେ କାହିଁକି ଶାନ୍ତି ଶୃଙ୍ଖଳା କିଛି ଭାଇ ଟିକେ ସାଉଣ୍ଡ ନାହିଁ କିଛି ନାହିଁ ପୁରା ବ୍ୟୁଟିଫୁଲ୍ ମୋତେ ବହୁତ ଭଲ ଲାଗିଲା ତାକେ ଯେଉଁ ଭାଇ ଯେଉଁମାନେ ଯେଉଁ ଆଜ୍ଞା ଚ୍ୟାନେଲ୍ ବନେଇছে ବହୁତ ଲୋକଙ୍କର ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ସେଥିପାଇଁ ସେ ବନେଇଛନ୍ତି ମନ୍ଦିର ଯାହା ମୁଁ ବି ମୋତେ ବହୁତ ଖୁସି ଲାଗିଲା ଦେଇକି ମନ୍ଦିର ଏତେ ଜାଗାରେ ବନେଇଛନ୍ତି ଧନ୍ୟବାଦ ଦେମି ତାଙ୍କୁ ଧନ୍ୟବାଦ କୋଟି ଧନ୍ୟବାଦ ଏବେ ଆସି ପହଞ୍ଚିଗଲେ ଆମେ ସମୁଦ୍ର ପାଖରେ ବହୁତ ସାରା ଡଙ୍ଗା ପଡ଼ିଛି ଏଠି ଆଉ ଆଉ ଟିକେ ନା ଆଗରେ ଅଛି ସମୁଦ୍ର ଆଉ ଏଠି ମାଛ ମାରିକି ଡଙ୍ଗାରୁ ରଖିଛନ୍ତି ମାଛ ମରା ହୁଏ ନା କ'ଣ ଏଇ ଜାଗାରେ ବହୁତ ସାରା ଜାଲ ଅଛି ଏଠି ଆଉ ବହୁତ ଲୋକ ଅଛନ୍ତି କାହିଁକିନା ଆମ ଓଡ଼ିଆ ଭାଇମାନେ ସବୁ ଅଛନ୍ତି ଯାଇକି ବୁଲିବାକୁ ଆସିଥିଲେ ଏଠି ସବୁମାନେ ଏଠି ଅଛନ୍ତି ଆଉ ଏଠି ଜାଲ ଫାଲ ତିଆରି ହେଉଛି ଆଉ ଡଙ୍ଗାର ବହୁତ ଡଙ୍ଗାର ଅଛି ଆଉ ସମୁଦ୍ର ଭାଇ ଦେଖ ଓହୋ ବହୁତ ଖୁସି ଥଣ୍ଡା ଲାଗିଲେ ଏଠି ଆସିକି ବହୁତ ଖୁସି ସମୁଦ୍ରର ଭିଉ ବହୁତ ସୁନ୍ଦର ଅତି ସୁନ୍ଦର ଭିଉ ଭାଇ ଓହୋ ଏଠି ଆସି ଶାନ୍ତିର ପୁରା ମହଲ ଦେଖ ଭାଇ ସମୁଦ୍ର ପୁରା ସବୁ ଠିଆ ହେଇଛନ୍ତି ଏଠି ଗହିର ହେଇଯାଇଛି ବହୁତ ଜାଗାଟା ବହୁତ ଟିକେ ଗହିର ହେଇଯାଇଛି କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ବହୁତ ଥର ମୁଁ ଆଇଛି ଏଠି କିନ୍ତୁ ଟିକେ ଗହିର ହେଇଯାଇଛି ପୁରା ବ୍ଲଗ୍ ବନାଉଛି ବା କହିଲା କାହିଁକିନା ଆମେ ସମୁଦ୍ରରୁ ଆସିଲା ପରେ ମନ୍ଦିର ଭିତରକୁ ଟିକେ ଯାଇଥିଲୁ କାହିଁକିନା ମନ୍ଦିର ଭିତରେ ଓଡ଼ିଶୀ ଡ୍ୟାନ୍ସ ହେଉଥିଲା ଦେଖି ଆଉ ଆମ ଓଡ଼ିଆ ଛୁଆ ନୁହେଁ ଏଇ ଲୋକାଲ ଏରିଆରେ ଆମେ ନାଚୁଛନ୍ତି ଆଉ ଓଡ଼ିଶାରେ ନାଚ ଆମ ଓଡ଼ିଶାର ଫେମସ୍ ଓଡ଼ିଶୀ ନୃତ୍ୟ ହେଉଥିଲା ସେଇଥିପାଇଁ ଆମେ ଦେଖି ଟିକେ ଆଇନୁ ଏବେ ଯାଉଛୁ ରୁମ୍କୁ କାହିଁକିନା 6ଟା ଆସିଗଲାଣି 6ଟା ଜଲ୍ଦି ଯିବାକୁ ପଡ଼ିବ କାହିଁକିନା ଆଉ ଏତେ ଗହଳି ବି ନାହିଁ ସେଥିପାଇଁ ଆମେ ବାହାରିନୁ ଯିବା ପାଇଁ ଏଠି ଆମ ରୁମ୍କୁ ଯିବା ଗୋଟେ 15 କିଲୋମିଟର ପଡ଼ିବ ଯାଇକି ଆପଣଙ୍କ ରୁମ୍ରୁ ପହଞ୍ଚିକି ଆପଣ ଭିଡ଼ିଓ ଦେଖୁଛି ବହୁତ ଭିତରେ ବୁଲି ସାରିଲେଣି ଆମେ ଯାଉଛୁ କ'ଣ ଭାଇ ଓଡ଼ିଆ ତମେ ଭାଇ ଜଣ ଓଡ଼ିଆ ତମ ରୁମ୍କୁ ଯାଇକି ତମ ଭିଡ଼ିଓ ଦେଖୁଛି